ପ୍ରବଳ ଜ୍ୱରରେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜି ଏଇ ଯେଉଁ ଅଣସର ପିଣ୍ଡିରେ ପୂଜା ପାଉଛନ୍ତି ଶ୍ରୀଜୀଉ। ଆଜି ଏଇ ଯେଉଁ ଅଣସର ଦିବସର ଷଷ୍ଠ ଦିବସରେ କ'ଣ ରହିଛି ବିଶେଷ ବିଧିବିଧାନ ଏବଂ କ'ଣ ବିଶେଷ ଉପଚାର ରହିଛି, ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବାୟତ ତ ନିଶ୍ଚିତ ଭାବରେ ଭବାନୀ ଦାସ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା କ'ଣ ବିଶେଷ ଗୁପ୍ତ ଉପଚାରମାନ ଚାଲିଛି। ଆଜ୍ଞା, ଆପଣଙ୍କୁ ଏମ୍ବିସି ଟିଭିକୁ ସ୍ୱାଗତ। ଆଜ୍ଞା, କ'ଣ କହିବେ, 108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉମାନେ ଜ୍ୱରରେ କମ୍ପୁଛନ୍ତି ଏବଂ ଯଦି ଦେଖିବା, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ବଦଳରେ ପଟିଦିଅଁ ପୂଜା ପାଉଛନ୍ତି। ଯେଉଁ ଗୁପ୍ତ ଉପଚାର ଜ୍ୱରରୁ ରିକଭରି ପାଇଁ ମହାପ୍ରଭୁଙ୍କର ଚାଲିଛି, କ'ଣ ଏହାର ବିଶେଷ ସବୁ ଉପଚାର ରହିଛି? ଆଜି ଷଷ୍ଠ ଦିନରେ କ'ଣ କେଉଁ ଉପଚାର ରହିଛି, ବିଧିବିଧାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ପ୍ରତିଦିନ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଛି। ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ମହାପ୍ରଭୁଙ୍କର ଗତକାଲି ତେଲ ଲାଗି, ଫୁଲୁରି ତେଲ ଲାଗି ସମ୍ପନ୍ନ ହେଇଛି। ବହୁତ ଭଲ ଭାବରେ ଏହି ସେବା କାର୍ଯ୍ୟଟି ହେଇଛି। ଦଇତାପତିମାନଙ୍କ ଦ୍ୱାରା, ଦଇତାପତି ପରିବାର ଦ୍ୱାରା ପରିଚାଳିତ କାଲି ହେଇଥିଲା। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଶରୀରରେ ଆମେମାନେ ମିଶି ତେଲ ଲଗାଇ ଦେଇଥିଲୁ, ମସାଜ କରିଥିଲୁ ମଧ୍ୟ। ମହାପ୍ରଭୁ ମାନେ ଏଇ ଗତକାଲିଠାରୁ ଧୀରେ ଧୀରେ ରିକଭରି କରିବା ଆରମ୍ଭ କଲେଣି। ତାପରେ ମହାପ୍ରଭୁଙ୍କ ଶରୀରରେ ଏବେ ମଧ୍ୟ ଆପଣ ଯେହେତୁ ଆମେ ସେବା କରୁଛୁ, ଆମେ ଫିଲ୍ କରୁଛୁ, ଏବେ ବି ମଧ୍ୟ ଗରମ ରହିଛି ମହାପ୍ରଭୁଙ୍କ ଶରୀର। ଶରୀର ତାତିଛି ମଧ୍ୟ। ତ ଆଜି ମହାପ୍ରଭୁଙ୍କର ହେଉଛି ଓଷୁଅ ଲାଗି, ଯେଉଁ ଓଷୁଅ ଲାଗିକି ସୁଧୁ ସୁଆର ମାନେ ସେଠି ଓଷୁଅକୁ ତିଆରି କରିକି ଦଇତାପତିଙ୍କ ହାତକୁ ଦେବେ। ପତି ମହାପାତ୍ର ପ୍ରଥମେ ମହାପ୍ରଭୁଙ୍କୁ ସମର୍ପଣ କଲା ପରେ ଓଷୁଅକୁ ଦେଖେ ଇଏ ପତି ମହାପାତ୍ରଙ୍କ ଦ୍ୱାରା ଆଗ ଲାଗିଲା ପରେ ସମ୍ପୂର୍ଣ୍ଣ ଦଇତାପତି ଯେଉଁ ପରିବାର ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଶରୀରରେ ସେ ଓଷୁଅକୁ ଲଗାନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ ଲଗାନ୍ତି। ଓଷୁଅ ଲାଗି ହେଲା ପରେ ତାକୁ ସେଇ ସବୁ ଜାଗା, ଏଇଟା 3 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏଇଟା ଆଜିଠୁ ଆରମ୍ଭ ହେବ, 3 ଦିନ ପର୍ଯ୍ୟନ୍ତ ଆମେ ଓଷୁଅ ଲାଗି ମହାପ୍ରଭୁଙ୍କୁ କରିଥାଉ। ସେ ମଧ୍ୟରୁ ଓଷୁଅରୁ କିଛି ଅଂଶ ଓଷୁଅ ମଧ୍ୟ ଆମେ ଘରକୁ ନେଇକି ଆସିଥାଉ, ଯେଉଁଟା ଅମୁଣିଆ ଓଷୁଅ କୁହାଯାଏ। ଆମେ ବାହାରୁ ଆଣିଥାଉ, ଯେଉଁଠି ତିଆରି ହେଇଥାଏ। ସେଇଟା ଆମମାନଙ୍କ ଘରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ଆମେ ମଧ୍ୟ ଯାହା ମନ୍ଦିରରେ ରୀତିନୀତି ହୁଏ, ଏହି ସମୟରେ ଦଇତାପତି ପରିବାର ମାନେ ତାଙ୍କ ଘରେ ମଧ୍ୟ ସେଇ ରୀତିନୀତି କରିଥାନ୍ତି। ମହାପ୍ରଭୁଙ୍କ ସେଇ ସମ୍ପୂର୍ଣ୍ଣ ନୀତିକାନ୍ତି ଯେଉଁଭଳି ଭାବରେ ହେଇଥାଏ, ଆମ ଘରେ ମଧ୍ୟ ସେଇଭଳି ନୀତିକାନ୍ତି ହେଇଥାଏ। ଆମେ ମହାପ୍ରଭୁଙ୍କୁ ଓଷୁଅ ଲାଗି କରିଦେଇଥାଉ। ଯେଉଁ ମନ୍ଦିରରେ ଓଷୁଅ ଲାଗି ହେଲା ପରେ ଯେଉଁ 3 ଦିନ ଚାଲିବ, 3 ଦିନ ପରେ ପରେ ମହାପ୍ରଭୁଙ୍କର ଅନ୍ୟ ଯେଉଁ ନୀତିକାନ୍ତି ଅଛି, ତାହା ମଧ୍ୟ ସେଇଭଳି ଆଗରୁ ସେଡ୍ୟୁଲ୍ ଫିକ୍ସ ହେଇକି ରହିଥାଏ। ସେଇଭଳି ଭାବରେ ଆମେ ଅନ୍ୟ ନୀତିକାନ୍ତି ମଧ୍ୟ ଆଗକୁ କରିବୁ। ଜଣେ ଦଇତାପତି ସେବକ ହିସାବରେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଇତାପତି ସେବାୟତମାନଙ୍କର ଏଇ ଯେଉଁ ଗୋଟାଏ ମାସ ରହିଥାଏ ମହାପ୍ରଭୁଙ୍କର ସେବା, ଆପଣ ଜଣେ ସେବାୟତ ହିସାବରେ, ଦଇତାପତି ସେବାୟତ, ନିଜକୁ କେତେ ଗର୍ବ ଅନୁଭବ କରନ୍ତି ଯେ ଦଇତାପତିଙ୍କ ଶ୍ରୀଅଙ୍ଗ ସେବା ଆପଣ କରନ୍ତି ଏଇ ଗୋଟେ ମାସ ଧରି? ଆଉ ଏଇ ଯେଉଁ ସେବା ଭିତରେ ଆପଣମାନଙ୍କର କ'ଣ ବିଶେଷ ନିୟମାବଳୀ ରହିଛି, ଯେଉଁଗୁଡ଼ାକୁ ଆପଣ ପାଳନ କରନ୍ତି? ଦେଖନ୍ତୁ, ଦଇତାପତି ମାନଙ୍କର ସେବା ମୁଁ ଯଦି କହିବି, ବହୁତ ଅନନ୍ୟ ସେବା। ମହାପ୍ରଭୁ ଯେଉଁ ସେବା ଆମକୁ ଦେଇଛନ୍ତି, କାହାକୁ ବି ଦେଇନାହାନ୍ତି ଏ ବିଶ୍ୱରେ। ଆମେ ସବୁବେଳେ ଧନ୍ୟ ମନେ କରିବୁ, ଜଗନ୍ନାଥ ମହାପ୍ରଭୁ ଆମକୁ ସେଇ ଦଇତାପତି କୂଳରେ ଜନ୍ମ ଦିଅନ୍ତୁ, ଦଇତାପତି ପରିବାରରେ ଜନ୍ମ ଦିଅନ୍ତୁ। ଆମେ ସଦା ସର୍ବଦା ଯେତେ ଜନ୍ମ ମହାପ୍ରଭୁ ଦେବେ, ଆମକୁ ସେଇ ଦଇତାପତି ହିଁ ଦିଅନ୍ତୁ ଜନ୍ମ କରିକି, ତାକି ଆମେ ମହାପ୍ରଭୁଙ୍କ ସେଇ ଯେଉଁ ଗୁପ୍ତ ସେବା, ଯେଉଁ ଆମେ ଯାହା କରିଥାଉ ସେବା, ଆମକୁ ଏହା ହିଁ ମନେ ହୁଏ, ଯେତେବେଳେ ଅଣସର ଘରେ ମହାପ୍ରଭୁଙ୍କୁ ଆମେ ସେବା କରିଥାଉ, ଘଷିମୂଳି ଦେଇଥାଉ, ସେତେବେଳେ ଆମକୁ ଏଇଆ ଲାଗେ ଯେ ଆମ ପ୍ରଭୁ ନୁହଁ, ଆମ ଘରର ମୁଖିଆ, ଆମର ବନ୍ଧୁ ସଖା ସବୁ ସିଏ। ଆମେ ତାଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଆମେ ଆମକୁ ଲାଗେ, ଆମେ କଥା ହେଇକିରି ଆମେ ସବୁ କାର୍ଯ୍ୟ କରୁ। ମହାପ୍ରସାଦ ଯେଉଁ ଭୋଗ ଲାଗେ, ଯେଉଁ ଚକଟା ଭୋଗ ଯେଉଁ ଲାଗେ, ସେଇ ଚକଟା ଭୋଗ ମହାପ୍ରଭୁଙ୍କୁ ଭୋଗ ହେଲା ପରେ ସେଇ ଭୋଗକୁ ଆମେ ସେଇ ତଳେ ତାଙ୍କ ପାଦ ତଳେ ରଖି ଯେଉଁଭଳି ଲାଗେ ଯେ ଆମେ ଏକାଠି ଖାଉ, ତ ସେଇ ଯେଉଁ ଫିଲ୍, ଏଇଟା ଭଗବାନ କାହାକୁ ଦେଇନାହାନ୍ତି। ଏତେ ସେବକ ଅଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଦଇତାପତିଙ୍କୁ ଯାହା ସେବା ଦେଇଛନ୍ତି, ମୁଁ ତ କହିବି ମାନେ କୋଟି ଜନ୍ମର ପୁଣ୍ୟ, କୋଟି ଜନ୍ମରେ ଆମେ କ'ଣ କରିଥିଲୁ ଯେ ମହାପ୍ରଭୁଙ୍କର ଏଇ ସେବା ପାଇଛୁ। ଜଗନ୍ନାଥ ମହାପ୍ରଭୁ, ଆମେ ସବୁବେଳେ ଗୋଟିଏ ପ୍ରାର୍ଥନା, ଆମ ପରିବାରର ମଧ୍ୟ, ଆପଣ ଯେକୌଣସି ଦଇତା ସେବାୟତଙ୍କୁ ପଚାରନ୍ତୁ, ସମସ୍ତେ ଏଇ ଗୋଟିଏ କଥା କହିବେ ଯେ ଆମକୁ ପ୍ରଭୁ ପ୍ରତି ଜନ୍ମରେ ଆପଣଙ୍କ ଏଇ ଶ୍ରୀଅଙ୍ଗର ସେବା, ଦଇତାପତି ସେବାରେ ଆମକୁ ସେବା ଦିଅନ୍ତୁ। ଆମେ ଆପଣଙ୍କ ଏଇ ଯେଉଁ ଗୁପ୍ତ ସେବା କରିବୁ। କାହିଁକି? ଏଇ ସେବା କଲା ପରେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଗୋଟିଏ କଥା କହିବି, ଇଏ ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ୟା ସେବା ପାଇବା କେତେ ଲୋକ ତରସୁଛନ୍ତି। ମାନେ କୋଟି ବ୍ରହ୍ମାଣ୍ଡର ଲୋକ ଆସି, ଭାରତର ବାହାରୁ ହଉ, ଇଣ୍ଡିଆ ଭିତର ହଉ, ଲୋକ ତରସୁଛନ୍ତି ପ୍ରଭୁଙ୍କର ଟିକେ ସେବା କରିବା ପାଇଁ। କିନ୍ତୁ ମହାପ୍ରଭୁ ଏତେ ଯେ ଦୟାଳୁ, ଆମକୁ ସେ ସେବା ଦେଇଛନ୍ତି। ତ ଆମେ ସଦା ସର୍ବଦା ମହାପ୍ରଭୁଙ୍କୁ ଡାକିବୁ, ହେ ପ୍ରଭୁ, ଆପଣ ଦୁଇଟି କାର୍ଯ୍ୟ ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ସଦା ସର୍ବଦା ସବୁ ଜନ୍ମରେ ଆପଣଙ୍କର ଏମିତି ସେବା କରିକି ଆମେ ଧନ୍ୟ ହଉ, ଆମ ଆପଣଙ୍କ ସେବାରେ ଦୈତପତି କୂଳରେ ଜନ୍ମ ହଉ। ସେକେଣ୍ଡ କଥା ହେଉଛି, ଆପଣ ଆପଣଙ୍କୁ ଏଇଭଳି ଆପଣ ଆମକୁ ଏଇ ମଝିରେ ରଖନ୍ତୁ, ଗୋଟେ ବ୍ରିଜ୍ କରିକି ଆମକୁ ରଖନ୍ତୁ। ଭକ୍ତ ଆଉ ଭଗବାନଙ୍କୁ ମିଳେଇବାର ଯେଉଁ ଦାୟିତ୍ୱ, ସିଏ ହେଲା ସମ୍ପୂର୍ଣ୍ଣ ଦୈତପତିମାନଙ୍କ ଦାୟିତ୍ୱ। ଆମେ ସଦା ସର୍ବଦା ସେଇ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବ୍ରିଜ୍ ହେଇକି ରହୁ, ଆମେ ଭକ୍ତ ଆଉ ଭଗବାନଙ୍କୁ ମିଳନ କରୁ। ଇଏ ହେଲା ଆମ ଦୈତପତି। ନିଶ୍ଚିତ ଭାବରେ ଆପଣଙ୍କ ଭାବାବେଗ ସହିତ ଆମେ ନିଜକୁ କନେକ୍ଟ କରିପାରୁଛୁ। ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ଦୀର୍ଘ ମାସର ସେବା ଆପଣଙ୍କର, ଏଇ ସେବାରେ ଆପଣମାନେ କ'ଣ ବିଶେଷ ରୀତିନୀତିକୁ ଅନୁସରଣ କରନ୍ତି? ଯେଭଳି ଆମେ ପୂର୍ବରୁ ଜାଣିଛୁ କି ଶୁଣିଛୁ ମଧ୍ୟ କି ଦଇତାପତି ମାନେ ଏଇ ମାସ ତମାମ ଚପଲ ପିନ୍ଧନ୍ତିନି ଏବଂ ଅନ୍ୟାନ୍ୟ ବିଭିନ୍ନ ରୀତିନୀତି ସେମାନେ ପାଳନ କରନ୍ତି। ଆପଣ କ'ଣ ତା ଭିତରୁ ବିଶେଷ ରୀତିନୀତି ଆପଣ ଅନୁସରଣ କରନ୍ତି? ଦେଖନ୍ତୁ, ଆପଣ ଠିକ୍ କଥା କହିଲେ। ଦୈତାପତି ମାନେ ନା ନୂଆ ବସ୍ତ୍ର ପିନ୍ଧି ପାରନ୍ତି, ନା କୌଣସି ଚପଲ ପିନ୍ଧି ପାରନ୍ତି। ଏଇଟା ପରଫେକ୍ଟ ଆଉ ଠିକ୍ କଥା। ଦେଖନ୍ତୁ, ପୁରୁଣା ସମୟରେ ବାଲିର ରାସ୍ତା ଥିଲା, ଚାଲିକି ଯାଇପାରୁଥିବ। ବଟ୍ ଏବେ ଯେହେତୁ ପିଚୁ ରାସ୍ତା ହେଲା, କଂକ୍ରିଟ୍ ରାସ୍ତା ହେଲା, ଆମକୁ ବାହାରକୁ ଆସିଲେ ତ କିଛି କିଛି ଜାଗାରେ ଚପଲ ପିନ୍ଧିବାକୁ ପଡ଼ୁଛି। କିନ୍ତୁ ମହାପ୍ରଭୁ ଯେଉଁ ସେବା ଦେଇଛନ୍ତି, ତ ଆମେ ସବୁ କିଛି ନିଛାବର କରିବାକୁ ରାଜି ଅଛୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସେବା ଆମେ ଜୀବନ କେବେ ଛାଡ଼ି ପାରିବୁନି। କାରଣ ମହାପ୍ରଭୁ ଏଇ ଯେଉଁ ଦଇତାଙ୍କୁ ଯେଉଁ ସେବା ଦେଇଛନ୍ତି, ଯେଉଁ ଛୋଟ ହଉ ବଡ଼ ହଉ, ସିଏ ହିଁ ଜାଣିପାରିଛି ଏଇ ଦଇତା ସେବା କ'ଣ। ସିଏ ହିଁ ଜାଣିପାରୁଛି ଯେ ଭଗବାନ ଆମକୁ, ଜଗନ୍ନାଥ ଆମକୁ କେଉଁ ସେବା ଦେଇଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି, କେଉଁଭଳି ଭାବବିହ୍ୱଳ ହୋଇପଡ଼ିଛନ୍ତି ଏ ଶ୍ରୀଯୁକ୍ତ ଦାସ। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ଏହା ଏକ ଅନନ୍ୟ ସେବା। ଏହି ସେବାରେ ଯିଏ ନିଜକୁ ହଜାଇଛି, ସିଏ ହିଁ ତା'ର ମହତ୍ତ୍ୱ ବୁଝିପାରିଛି। ପୁରୀରୁ ନୂପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏମ୍ବିସି ଟିଭି।